ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି। କିନ୍ତୁ ଆମେ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା, ଯାହା ଲାଗୁଛି ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। କିଛି ତଥ୍ୟର ମାପକାଠି ନକରି 23 ବର୍ଷ ଭିତରେ ନିଜ ଶାସନର ବିଫଳତାର ଏକ ଗୋଲାପୀ ଚିତ୍ର ଓଡ଼ିଶା ଜନତାଙ୍କୁ ଦେଖାଉଛନ୍ତି। ତଥ୍ୟ, ପରିସଂଖ୍ୟାନ ଏବଂ ଯୋଜନାକୁ ସଂଶୋଧିତ କରି ନୂଆ ଭର୍ସନ ଗୋଟିଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି। କିନ୍ତୁ ଆମେ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା, ଆମ ଓଡ଼ିଶା 50% ଓଡ଼ିଶାର ନବୀନ ସରକାର ପରିଣତ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ହେଉଛି ପୂର୍ବ ଯୋଜନା, ଆପଣମାନଙ୍କର ସମସ୍ତଙ୍କର ମନେଥିବ 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଇଏ ଗୋଟିଏ ଯୋଜନା କରିଥିଲେ। ଇଏ ତାର ଗୋଟିଏ ନୂଆ ଭର୍ସନ, ଯେଉଁ ଯୋଜନାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଗ୍ରାମବାସୀ ଏବଂ ଗ୍ରାମ ପଞ୍ଚାୟତ ମଧ୍ୟରେ ସିଧାସଳଖ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକୁ ସଚିବାଳୟରୁ ବସି ସ୍ୟାଙ୍କସନ କରୁଥିଲେ ଏବଂ ଓଡ଼ିଶାର 314 ବ୍ଲକରେ ସପ୍ତାହରେ 2 ଦିନ ଇଲେକ୍ଟ୍ରୋନିକ୍ସ ଭ୍ୟାନ୍ ମାଧ୍ୟମରେ, ଏଲ୍ଇଡି ଭ୍ୟାନ୍ ମାଧ୍ୟମରେ ସେ ପ୍ରକଳ୍ପଗୁଡ଼ିକ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପିତ କରୁଥିଲେ ଏବଂ ଜନତା ଓଡ଼ିଶାର ଅନେକ ଆଶାବାଦୀ ଥିଲେ। କିନ୍ତୁ ଆମେ ଯଦି ତାର ଷ୍ଟାଟିଷ୍ଟିକ୍ସକୁ ଦେଖିବା, ପରିସଂଖ୍ୟାନକୁ ଦେଖିବା, 50%ରୁ ଅଧିକା ମଧ୍ୟ କାମ ହୋଇନାହିଁ।